18 ମସିହାରେ ସର୍ବପ୍ରଥମେ ଆମେ ବଡ଼ ମୂର୍ତ୍ତି କରିବାର ଆମେ ଚେଷ୍ଟା କରିଥିଲୁ ଏବଂ 2018ରେ ଆମେ ପ୍ରଥମେ 21 କୋଟିରୁ ଆରମ୍ଭ କରିଥିଲୁ ଏବଂ 2018ରୁ ଆଜି 2025ରେ ପହଞ୍ଚିଲାଣି। ଏଇଟା ଆସ୍ତେ ଧୀରେ ଧୀରେ ବଢ଼ି ବଢ଼ି ଏ ବର୍ଷ 61 କୋଟିରେ ଆମେ ଆସି ପହଞ୍ଚିଛୁ ଏବଂ ଆମକୁ ଦେଖି ଭୁବନେଶ୍ୱରରେ ଆର ମଧ୍ୟ ଆପଣ ଦେଖୁଥିବେ, ଜଟଣୀ ଛାଡ଼ିକି ଭୁବନେଶ୍ୱରରେ ଆସିକି ପ୍ରତି ଗଳିକନ୍ଦିରେ ଯେଉଁ ଭଳିଆ ଛୋଟ ଛୋଟ ପୂଜା ହେଉଥିଲା, ଏବେ ଦେଖିବେ ତାର ବଡ଼ ବଡ଼ ମୂର୍ତ୍ତି ସବୁଠି ଦେଖିବାକୁ ମିଳୁଛି। ଏବେ ଏ ମୂର୍ତ୍ତି ଆମେ ପ୍ରଥମେ 2008ରେ ଆରମ୍ଭ କରିଥିଲୁ ଏବଂ ତାହା ଯାହା ହଉ ସମସ୍ତଙ୍କର ଆଶୀର୍ବାଦ ଏବଂ ସମସ୍ତଙ୍କର ସହଯୋଗ ଯୋଗୁଁ ଆଜି 61 ଫୁଟରେ ମୂର୍ତ୍ତି ଆସି ପହଞ୍ଚିଛି। ଏବଂ ଏହି ବର୍ଷ ଆମେ, ପୂର୍ବ ବର୍ଷ ଆମେ ଗୋଟେ ଠାକୁରଙ୍କ ପାଇଁ ଏକ ରୂପାର ପାଦ କରିଥିଲୁ, ଗୋଟିଏ ପାଦ, ଯାହାକି ଆମେ ସମସ୍ତଙ୍କୁ ଶୁଣିବାକୁ ପାଇଲୁ ଯେ ଠାକୁରଙ୍କ ପାଇଁ ଗୋଟେ ପାଦ ଆମ ପାଇଁ ହୁଏନି। ସେଥିପାଇଁ ଆଉ ଗୋଟେ ଏକ ରୂପାର ପାଦ ଆମେ କରିବାକୁ ଲୋକମାନେ ଆମକୁ କହିଲେ ଏବଂ ତାଙ୍କ କହିବା ଯୋଗୁଁ ଆମେ ଏ ବର୍ଷ ବି ଆଉ ଗୋଟେ ରୂପା ପାଦ କରିଛୁ ଏବଂ ତା ସହିତ ଗୋଟେ ମୂଷିକ ବାହନ ଆପଣ ରୂପାର ଏ ବର୍ଷ ଦେଖିବେ। ତା ସହିତ ଆମର ନାମୀ ଦାମୀ କଳାକାର, ଓଡ଼ିଶାର ଯେଉଁମାନେ କଳାକାର ଅଛନ୍ତି, ସୁନାମଧନ୍ୟ କଣ୍ଠଶିଳ୍ପୀମାନେ, ଆମେ ତାଙ୍କୁ ନେଇକି ଏକ 6 ଦିନର କାର୍ଯ୍ୟକ୍ରମ ରଖିଛୁ।